ଜୟ ଜଗନ୍ନାଥ। ଗୋଟେ ଝିଅ ଆଉ ଗୋଟେ ପୁଅ, ଦି ଜଣ ଦି ଜଣକୁ ବହୁତ ଭଲ ପାଉଥିଲେ। ଦିନେ ଝିଅଟି ପୁଅ ସହିତ କଥା ହେଉଥିଲା, କହିଲା, "ତମେ ସବୁବେଳେ କଣ ତମ ସାଙ୍ଗକୁ ନେଇକି ଆଉଛ ମତେ ଦେଖା କରିବ?" ପୁଅଟି ଯୁଆଡେ ଯାଉଥିଲା, ତା ସାଙ୍ଗ ଦି ଜଣଙ୍କୁ ସାଙ୍ଗରେ ନେଇ ଯାଉଥିଲା। ତ ଏମିତି କଥାବାର୍ତ୍ତା ଭିତରେ ଝିଅଟି ତାପରେ ବହୁତ ରାଗିଲା ଆଉ ଦି ଜଣ ଭିତରେ ବ୍ରେକଅପ୍ ହେଇଗଲା। ପୁଅଟି କହିଲା, "ମୁଁ ମୋ ସାଙ୍ଗକୁ ଛାଡି ପାରିବିନି।" ତ କିଛି ଦିନ ପରେ ଝିଅର ଗୋଟେ ସାଙ୍ଗ ସେ ପୁଅକୁ କହିଲା, କହିଲା, "ତମେ କାହିଁ ମୋ ସାଙ୍ଗକୁ ଛାଡିଦେଲ, ଧୋକା ଦେଲ?" ନା, ସିଏ ମତେ କହିଲା ମୋ ସାଙ୍ଗକୁ ଛାଡିବା ପାଇଁ। ନା, ତମେ ତମ ସାଙ୍ଗକୁ ଛାଡିଦେଲ? ନା, ମୁଁ ପାରିବିନି। ନା, କାହିଁକି? ମୁଁ ପ୍ରମାଣ ଦଉଛି। ପ୍ରମାଣ ଦେଲା। ସେ ଫାଷ୍ଟ ତା ଗାର୍ଲଫ୍ରେଣ୍ଡ କୁ ଫୋନ କଲା, ଯାହାକୁ ଛାଡିଥିଲା। କହିଲା, "ମୁଁ ଏବେ ସୁଇସାଇଡ କରିବାକୁ ଯାଉଛି।" ତ ସିଏ ଝିଅ କହିଲା, "ମୁଁ କଣ କରିବି? ଆଉ ପ୍ଲିଜ ସେମିତି କର ନା," କହି ଫୋନ କାଟିଦେଲା। ତା ସାଙ୍ଗକୁ ଫୋନ କଲା। ତା ସାଙ୍ଗ କହିଲା, "ଏବେ କମିନା, ଏକା କଣ ମରିବୁ? ଅପେକ୍ଷା କର, କୋଉ ଜାଗାରେ ଅଛୁ କହ, ମୁଁ ଯାଉ, ସାଙ୍ଗ ହେଇକି ମରିବା।" ତ ମୋ କହିବା କଥା, ଦୋସ୍ତ ସବୁବେଳେ ଦୋସ୍ତ। ଆଉ ଯଦି ଗୋଟେ ଦୋସ୍ତ ତମ ପାଖରେ ସାଙ୍ଗ ଥିବ ନା, ଏ ଦୁନିଆରେ କୋଉ ଶକ୍ତି ନାହିଁ ତମକୁ ହରେଇ ପାରିବ। ଦୁନିଆର ସବୁଠୁ ବଡ ଶକ୍ତି ହଉଛି ଫ୍ରେଣ୍ଡସିପ। ଆଉ ସବୁବେଳେ ଫ୍ରେଣ୍ଡସିପ ଟାକୁ ଜଗ। ଲଭ୍ ପାଇଁ ଫ୍ରେଣ୍ଡସିପ କୁ ବର୍ବାଦ କେବେ କର ନା।